ସେତେବେଳେ ସିନା ବଡ ଭାଇଙ୍କ ଅନୁମତି ବିନା ମନା କରିଥିଲ। ଏଇ ଦେଖ ତୁମ ବଡ ଭାଇଙ୍କ ଠାରୁ ଅନୁମତି ପତ୍ର ମୁଁ ନିଜେ ନେଇକି ଆସିଛି। ଏଇ ନିଅ ପଢି ଦେଖ। କଣ ଲେଖିଛି ମୋ ବଡ ଭାଇ? ଭାଇ ଲେଖିଛନ୍ତି ତୁମ ପତ୍ନୀ ରୂପେ ଗ୍ରହଣ କରିବାକୁ। ରାଜି ତ? ରାଜି ଯେ ଗୋଟାଏ ସର୍ତ୍ତରେ। ସର୍ତ୍ତ ପୁଣି କଣ ବିଦେଶୀ? ଶୀଘ୍ର କୁହ। ସର୍ତ୍ତ ଆମ କୁଳ ପରମ୍ପରା ରାଜି କୌଣସି ନାରୀ ପତ୍ନୀ ରୂପେ ଗ୍ରହଣ କରିବା ପୂର୍ବରୁ ତାର ହାତ ଗୋଡ଼ ନାକ କାନି ଛୁଇଁ ପ୍ରେମ କରନ୍ତି। ସେଥିରେ ତମେ ରାଜି ତ? ମୁଁ ତ ତୁମର ପତ୍ନୀ ହେବି, ମନା କରିବି କାହିଁକି? ତମ ଇଚ୍ଛା, ଯାହା କରୁଛ କର। ତେବେ ଆସେ ସୁନ୍ଦରୀ। ଆସ ପିତାନା। ହସି ଯାକ ବନ ମୟୂରୀ ନାଚ କର। ନବୀନ ନାଚ କର। ଓ ମୋର କାଳେ ଆଖି ଦେଇ ମୋର ଚୁମା। ଓ ମୋର କାଳେ ଆଖି ଦେଇ ମୋର ଚୁମା। Bora,